ଲୋରା ନାୟର ହେଲେ ଗ୍ଲୋବାଲ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଫ୍ରାନ୍ସର ଲକ୍ଜରୀ ଗ୍ରୁପ୍ ସେନେଲ୍ ତାଙ୍କୁ ସିଇଓ ଭାବେ ନିଯୁକ୍ତ କରିଛି। ଏହା ପୂର୍ବରୁ ଲିନା ୟୁନିଲିଭର୍ରେ ସିଏଚ୍ଆର୍ଓ ଭାବେ କାମ କରୁଥିଲେ। ସେନେଲ୍ କହିଛି ଯେ ଲିନା ନାୟର 2022ରେ କମ୍ପାନୀରେ ଯୋଗଦେବେ। ତେବେ ଲିନା ନାୟର ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ମୁଁ ଏକ ପ୍ରତିଷ୍ଠିତ ଏବଂ ପ୍ରଶଂସିତ କମ୍ପାନୀ ସେନେଲ୍ର ବୈଷୟିକ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ ହୋଇ ସମ୍ମାନିତ ଏବଂ ସସମ୍ମାନିତ ଅନୁଭବ କରୁଛି ଏବଂ ସେନେଲ୍ ପାଇଁ ସେ ପ୍ରେରିତ ଅଛନ୍ତି। ବର୍ତ୍ତମାନ ଲିନା ନାୟର ମଧ୍ୟ ପ୍ରତିଷ୍ଠିତ ଭାରତୀୟଙ୍କ ଗ୍ରୁପ୍ରେ ସାମିଲ ହୋଇଛନ୍ତି, ଯେଉଁଥିରେ ପୂର୍ବରୁ ସୁନ୍ଦର ପିଚାଇ, ସତ୍ୟ ନଡେଲା, ପରାଗ ଅଗ୍ରୱାଲଙ୍କ ଭଳି ବ୍ୟକ୍ତିତ୍ୱ ରହିଆସିଛନ୍ତି। ବିଶ୍ୱର ବଡ଼ ବଡ଼ କମ୍ପାନୀରେ ଭାରତୀୟଙ୍କ ଦବଦବା ଦେଖିବାକୁ ମିଳୁଛି। ଗୁଗୁଲ୍ ଆଲ୍ଫା ୱେଟର ସିଓ ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟ ଅଧ୍ୟକ୍ଷ ନଡେଲା ଏବଂ ଅତି ନିକଟରେ ଟ୍ୱିଟର ସିଓ ପରାଗ ଅଗ୍ରୱାଲ ହୋଇ ଚର୍ଚ୍ଚାରେ ରହିଛନ୍ତି। ସେହିଭଳି ପୂର୍ବ ମାସରେ ଲିନା ନାୟରଙ୍କୁ ଫର୍ଚ୍ୟୁନ୍ ଇଣ୍ଡିଆ ମୋଷ୍ଟ ପାୱାରଫୁଲ୍ ୱିମେନ୍ ଲିଷ୍ଟରେ ସାମିଲ କରିଛି। ତେବେ ଲିନା ନାୟର ୟୁନିଲିଭର୍ରୁ ଇସ୍ତଫା ଦେବା ଅବସରରେ କହିଛନ୍ତି ଯେ ୟୁନିଲିଭର୍ରେ ଅନେକ ଦିନ କାମ କରି ନିଜକୁ କୃତଜ୍ଞ ମନେ କରୁଛି। 30 ବର୍ଷ କାମ କରି କମ୍ପାନୀକୁ ସେ ନିଜ ପରିବାର ବୋଲି ଭାବିଛନ୍ତି। ଏହାସହ ଟିମ୍ରେ କାମ କରି ଅନେକ କିଛି ଶିଖିବା ସହ ଆଗକୁ ବଢ଼ିବା ପାଇଁ ଅନେକ ଯୋଗଦାନ ରହିଛି କମ୍ପାନୀର। ଲିନା ନାୟରଙ୍କ ସ୍କୁଲ ଜୀବନ ମହାରାଷ୍ଟ୍ରର କୋହ୍ଲାପୁରରେ କଟିଛି। ସେ ହୋଲିକ୍ରସ୍ କନ୍ଭେଣ୍ଟ ସ୍କୁଲରେ ପାଠ ପଢ଼ିଛନ୍ତି। ଏହାପରେ ସାଙ୍ଗ୍ଲିର ବାଲଚାନ୍ ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରୋନିକ୍ସ ବିଭାଗରେ ଇଞ୍ଜିନିୟରିଂ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଚାକିରି କ୍ୟାରିୟର। 1992ରେ ୟୁନିଲିଭର୍ରେ ଟ୍ରେନିଂ ଆରମ୍ଭ କରିଥିଲେ। ସେହି କମ୍ପାନୀରେ କାମ କରି ସେ ସିଏଚ୍ଆର୍ଓ ପଦବୀରେ ପହଞ୍ଚିଥିଲେ। 2013ରେ ନାୟର ଏଙ୍ଗ୍ଲୋ ଡଚ୍ କମ୍ପାନୀର ଲଣ୍ଡନ କାର୍ଯ୍ୟାଳୟରେ ଅର୍ଗାନାଇଜେସନ୍ ଡେଭଲପମେଣ୍ଟର ଗ୍ଲୋବାଲ୍ ଭାଇସ୍ ପ୍ରେସିଡେଣ୍ଟ ହୋଇଥିଲେ। ପୁଣି 2016ରେ ୟୁନିଲିଭର୍ ଜଏନ୍ କରିଥିଲେ। ସେତେବେଳେ ଲିନା ନାୟର କମ୍ପାନୀର ସବୁଠୁ କମ୍ ବୟସ୍କ ଏବଂ ମହିଳା ସିଏଚ୍ଆର୍ଓ ଭାବେ ନିଯୁକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।